बालेश्वर सहर उपकंठ शेरगढ़ स्थित लोकशक्ति स्वेच्छासेवी अनुष्ठान लोकशक्ति आईटीआई बाघाजतीन लोकनाट्य प्रभृति अनुष्ठान प्रतिष्ठाता तथा रवींद्र कुमार रायंकर धर्मपत्नी स्वर्गत रागिणी देवींकर 68वां जयंती उत्सव प्रतिष्ठान परिसर में 6 तारीख दिन पालित हो जाएगी। रागिणी देवी स्मृति कमिटर सभापति तथा वरिष्ठ सांबादिक और आम न्यूज चेयरपर्सन विप्लव कुमार महांती एही जयंती उत्सव में सभापतित्व कर रागिणी देवींकर बहुविध प्रतिभा संपर्क में आलोचना करते। स्वर्गीय रायंक समाज सेवा प्रति अनुराग एवं जनदरदी कार्यमान सबुदिन मन रहिबो बोली श्री महांती उल्लेख करते। लोकशक्ति सक्सेसफुल मैथ डांस डांस हो गई सब संस्था रागिणी देवी खूब भल कई डेफिनेटली वर्थी हजबैंड अफ वर्थी वाइफ एमती मार्बल प्रतिपत्ति करश्न कर प्रतिभाश्रीर मुख्य तथा विशिष्ट कवि प्रशांत दास चंद्रभागा सांस्कृतिक अनुष्ठान मुख्य कवि श्रीदेव स्वेच्छासेवी अनुष्ठान रीड्स संपादक तथा ओएसिस्र मुख्य संजय कुमार साहू विशिष्ट संगीतज्ञ अमृतांशु शाश्वत कुमार पटनायक प्रमुख एथिरे सम्मानित अतिथि भाव जोगदे लोकशक्ति अनुष्ठान उन्नति तथा रवींद्र कुमार रायंक सफलता पछरे रागिणी देवीं अवदान विशेष उल्लेखनीय बोली मत प्रकाश करते। ରଥାଇ ଯଦି ପ୍ରଥମେ ଯିବ ଆଜି ଦିନର ନିରବରେ ସେ ସ୍ମୃତି ଆୟୋଜନ କରୁଛନ୍ତି କିନ୍ତୁ ସେ ନିଜ ସଂସାର ଭିତରେ ନିରବରେ ଅଛନ୍ତି ଯେଉଁ ସଂସାରରେ ଆପଦାତ କରୁଛନ୍ତି ରାଗିଣୀ ଦେବୀ ପାରମା ସେ ଅତୀତ ଦୁଃଖ ହେଇପାରେ କିନ୍ତୁ ସବୁ ଅତୀତ ଭିତରେ ଗୋଟେ ସୌନ୍ଦର୍ଯ୍ୟ ଭାବ ଅଛି ଅଛି ବୋଲି ତ ଆପଣମାନେ ଆମେ ରାଗିଣୀ ଦେବୀଙ୍କ ଭିତରେ ଥିବା ଅଦୃଶ୍ୟ ଅବର୍ତ୍ତମାନ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ ଏକ ପଦ୍ଧତିରେ ଆମେ ଆସି ପହଞ୍ଚିଛୁ ମଧ୍ୟ ହେଇଛି ବୋଲି ମଞ୍ଚରୁ ମୁଁ ଶୁଣିଲି ବୋଧେ ଶ୍ରୀକୃଷ୍ଣ ଫାଉଣ୍ଡେସନ ବା ସେମିତି ଫ୍ରାଞ୍ଚାଇଜିରେ ଗୋଟେ ସ୍କୁଲଟିଏ କେତେ ବର୍ଷ ହେଲା ଆରମ୍ଭ ହେଇଛି ଏସବୁ କୃତିତ୍ୱ ହୁଏତ ସେଇ ଦିବଂଗତ ଆତ୍ମା ଯାହାଙ୍କର ଜନ୍ମଦିନ ଆମେ ପାଳୁ ଥିଲେ ଏତେ ସଜଳ ହସରେ ଡୁବେଇ ଦେଇଥାନ୍ତେ ଆମକୁ ଆମେ କେବେ ଭାବିପାରୁନା ସେ କିଏ ଆମର ନୂଆ ବୋଉ କି ଭାବିଛ କି ଆମର କିଏ ଜଣେ ବଡ଼ ଭଉଣୀ କି ସେ ଛଳ ଛଳ ଆତ୍ମା ଯାହାଙ୍କୁ କି ଦେଖିଲେ ମୃତିମନ୍ତ ଦେବୀ ଭଳି ଆମ ସାମ୍ନାରେ ବାହାରନ୍ତି ଆମେ ବହୁତ ସମୟରେ ବିଭିନ୍ନ ପ୍ରକାର ଅସନ୍ତୁଳିତ ଅବସ୍ଥାରେ ଥିଲାବେଳେ ତାଙ୍କୁ ଦେଖିଲା ମାତ୍ରେ ବିନମ୍ରପଣ ବିନୟପଣ ମଧ୍ୟ ଆସିଯାଇଥାଏ। ଅନ୍ୟମାନଙ୍କ ମଧ୍ୟରେ ଲୋକଶକ୍ତି ଆଇଟିଆଇର ଅଧ୍ୟକ୍ଷ ଧର୍ମେନ୍ଦ୍ର ଦାସ ମହାପାତ୍ର ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ପଦ୍ମଲୋଚନ ମହାନ୍ତି ବିଶିଷ୍ଟ ସାମାଜିକ କର୍ମୀ ବିଜୟ ଶତପଥୀ ସମାଜସେବୀ ସନ୍ତୋଷ ପଣ୍ଡା
ପରଶୁରାମ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ରାଗିଣୀ ଦେବୀଙ୍କର ସ୍ମୃତିଚାରଣ କରିଥିଲେ। ମନୋଜ ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ରବୀନ୍ଦ୍ର କୁମାର ରାୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ରାଗିଣୀ ଦେବୀ ସ୍ମୃତି କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଶ୍ରୀ ରାୟ ସୂଚନା ଦେଇଥିଲେ। ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ସହିତ ହାତ ଧରି ପାଦର ପାଦ ମିଳେଇ ସେ ଯୋଉ କାମ କରୁଛନ୍ତି ମୁଁ ସେଇ କାମ କରିବି ଏବଂ ସେଇ ଦୀର୍ଘ 28 ବର୍ଷ ଓଡ଼ିଶାରେ କେହି କେବେ ଦେଖିନାହିଁ ମୋତେ ଏକୁଟିଆ କିମ୍ବା ତାକୁ ଏକୁଟିଆ ସେ ସେମିନାର ହଉ ୱାର୍କସପ୍ ହଉ ବନ୍ଧୁବାନ୍ଧବ ଜାଗା ହଉ ମିଟିଂ ହଉ ଗାଁ ହଉ ଗଣ୍ଡା ହଉ ଯୋଉଠିକି ଯାଇଛୁ ଆମେ ଦୁଇ ଜଣ ସବୁବେଳେ ସାଥିରେ ଥାଉ ଆମର ସମସ୍ତେ ସେଇଟା ଦେଖିଥିଲେ ଯେତେବେଳେ କୌଣସି ଗୋଟେ କଷ୍ଟ ଆସେ ମୁଁ ଯଦି ଟିକେ ଗୋଟିଏ ଶବ୍ଦ ସେ କହନ୍ତି କ'ଣ ଅସୁବିଧା କ'ଣ ଦର କ'ଣ ମୁଁ ଅଛି ନା ମୁକର ନାହିଁ ମୁଁ ଅଛି ସବୁ ହେଇଯିବ ହେଇଯାଏ ସବୁ ହେଇଯାଏ ଆଜି ପର୍ଯ୍ୟନ୍ତ କୌଣସି ଆମର ଯୋଉ କହିଲେ ପ୍ରିନ୍ସିପାଲ କହିଲେ ତାଙ୍କ ନାଁରେ ରାଗିଣୀ ଦେବୀ ଆଇଟା ହେଇଛି ବରଂ ଆମର ଏଠି ରେଙ୍କିଙ୍ଗରେ କମ୍ ମିଳିନି ତାଙ୍କ ରେଙ୍କିଙ୍ଗରେ ଅଧିକା ମିଳିଛି ସବୁ ଜିନିଷର ତାଙ୍କର ଆଗେ ହେଇଯାଏ ମାନେ କିଛି ସେଠି କେହି ନଥାଏ ଏଠି ଏତେ ଏକ୍ସପିରିଏନ୍ସ ଏତେ ଲୋକ ଏତେ ଇଏ ସମସ୍ତେ ଥାଇକି ଏଠି ଗୋଟେ ନାଁରେ ଗୋଟେ ମାନେ ଇଏ ଅଛି ଆଉ ସମସ୍ତଙ୍କୁ ସେ ଯେମିତି ଶ୍ରଦ୍ଧା କରୁଥିଲେ ସେମିତି ଭକ୍ତି କରୁଥିଲେ ଶେଷରେ ଆଇନଜୀବୀ ପ୍ରାଣବନ୍ଧୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।